26 ଟଙ୍କାରେ ବିଦେଶ ବୁଲା। ସମସ୍ତଙ୍କ ମନ କୁହେ ଟିକେ ବାହାରେ ବୁଲିବାକୁ, ବାହାରେ ମାନେ ବିଦେଶରେ। କିନ୍ତୁ ସମସ୍ତଙ୍କ ଏ ଆଶା ପୂରଣ ହୋଇପାରେନି, କାରଣ ବିଦେଶ ଯାତ୍ରା ପାଇଁ ଅଣ୍ଟିରେ ଧନ ଥିବା ଆବଶ୍ୟକ। ହେଲେ ଏବେ ଆପଣ ମାତ୍ର 26 ଟଙ୍କାରେ ବିଦେଶ ବୁଲିବାର ମଜା ପାଇବେ। ଆପଣ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ହେଲେ ବିମାନ ଟିକେଟ୍ର ମୂଲ୍ୟ ଦେଖିବା ପରେ ଆପଣ ଏଥିରୁ ଓହରି ଆସୁଛନ୍ତି। କିନ୍ତୁ ଶସ୍ତାରେ ବିଦେଶ ଭ୍ରମଣ କରାଇବାକୁ ଘୋଷଣା କରିଛି ଭିଏତନାମ ଏୟାରଲାଇନ୍ସ। ଏହି ଏୟାରଲାଇନ୍ସ ଘୋଷଣା କରିଛି କି ଏକ ନିର୍ଦ୍ଦିଷ୍ଟ ସ୍ଥାନ ଭ୍ରମଣ କରିବାକୁ ଆପଣଙ୍କୁ ବିମାନ ଟିକେଟ୍ ବାବଦକୁ ମାତ୍ର 26 ଟଙ୍କା ଦେବାକୁ ପଡ଼ିବ। ଏଭଳି ଶସ୍ତା ଅଫର୍ ଆଣିଛି ଭିଏତନାମର ଭିଏତଜେଟ୍ ଏୟାରଲାଇନ୍ସ। କମ୍ପାନୀ ଭିଏତନାମ ମୁଦ୍ରାରେ ମାତ୍ର 9 ଭିଏତନାମୀ ଡୋକ୍ ଅର୍ଥାତ୍ ଭାରତୀୟ ମୁଦ୍ରାରେ 25-30 ଟଙ୍କାରେ ଏହି ଟିକେଟ୍ ଦେବାକୁ ଘୋଷଣା କରିଛି। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଏହି ଅଫର୍ ଉପଲବ୍ଧ ରହିଛି। 2023 ମାର୍ଚ୍ଚ 26 ତାରିଖ ପରେ ଯେକୌଣସି ତାରିଖରେ ଆପଣ ଭ୍ରମଣ କରିବା ପାଇଁ 12 ଓ ତାରିଖ ବାଛିପାରିବେ। ହେଲେ ଭାରତୀୟ ଯାତ୍ରୀଙ୍କ ପାଇଁ ଏହି ଅଫର୍ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ। ଆପଣ ଦିଲ୍ଲୀ କିମ୍ବା ମୁମ୍ବାଇରୁ ଭିଏତନାମର ହନୋଇ ହୋ ଚିନ୍ମିନ୍ ସିଟି ଭ୍ରମଣ ପାଇଁ ଟିକେଟ୍ କରିପାରିବେ। ଏୟାରଲାଇନ୍ସ ଏହି ଅଫର୍ ସମସ୍ତ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ୍ ରୁଟର୍ ଫ୍ଲାଇଟ୍ ପାଇଁ ଘୋଷଣା କରିଛି। ନିକଟରେ ଭାରତରେ 5G ଇଣ୍ଟରନ୍ୟାସନାଲ୍ ରୁଟ୍ରେ ବିମାନ ସେବା ଆରମ୍ଭ କରିଛି ଭିଏତଜେଟ୍ ଏୟାରଲାଇନ୍ସ। ଏଥିରେ ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଓ ବେଙ୍ଗାଲୁରୁକୁ ଭିଏତନାମ ସହର ସହ ଯୋଡ଼ାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।